ସମାହାର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ କେବେ ଆସିବୁ ଚାନ୍ଦମୁହିଁ। ଧନ୍ୟ ସେଇ ଶିଳ୍ପୀ, ଦୁନିଆର ସବୁ ସୁନ୍ଦରତା ଖୁନ୍ଦି ଦେଇଛି ତୋ ଦେହରେ। ତୋତେ ଥରେ ଦେଖିଲେ ଭୁଲି ହୁଏ ନାହିଁ, ତୁ ଲାଖିଯାଉ ଆଖିରେ। ତୁ ରଜା ଘର ଝିଅ ନା ଅପ୍ସରୀଟିଏ, ମୋ ଆଗରେ କୃଷ୍ଣଚୂଡ଼ା କିଛି ବି ନୁହେଁ। ତୋ କବରୀ ରଙ୍ଗ ଦେଖି ଈର୍ଷାରେ ମଥା ପିଟୁଛି ନୀଳ ସମୁଦ୍ର। ପୁନେଇ ଜହ୍ନଟା ମନ ମାରି ବସିଛି, ତୋ ରୂପା ଥାଳି ମୁହଁ ତାକୁ ଭିଜଉଛି ଲୁହରେ। ତୋ ଦେହର ବାସ୍ନାରେ ଅଭିଭୂତ ହେନା ନିନ୍ଦୁଛି ନିଜ ଫଟା କପାଳକୁ। ତୋ କଥାରେ ଅପୂର୍ବ ମାଦକତା, କୋଇଲି ମୁହଁ ଢାଙ୍କି ଲୁଚି ଯାଉଛି ଲଜ୍ଜାରେ। ତୁ ଯେଉଁ ବାଟରେ ଥରେ ଚାଲିଯାଉ, ସେ ବାଟରେ ଫୁଟିଯାଏ ଲକ୍ଷେ ପଦୁଅଁ। ତୋ ନଜର ଯେଉଁ ଋତୁକୁ ଛୁଇଁଯାଏ, ସେ ଗୋଟେ ମଧୁଝରା ଫଗୁଣ। ତୁ ଯେଉଁଠି ବସିଥାଉ, ବହି ଆସେ ମଳୟ। ତତେ ମୁଁ କେତେ ଖୋଜିଛି, ଝୁରି ଝୁରି ଭାଙ୍ଗି ଯାଇଛି ଖଣ୍ଡ ଖଣ୍ଡ। ଟିକେ କହିଦେ ଚାନ୍ଦମୁହିଁ, ମୋର ଏ ନିସ୍ତରଙ୍ଗ ଛାତିରେ କେବେ ଆସି ଭରିଦେବୁ ବଞ୍ଚିବାର ପ୍ରତିଟି ପୁଲକ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।